Hey guys, welcome to my channel। तो ଆପଣ ମାନେ ଜାଣିଥିବେ କି ଏବେ ତ କାଳୀ ପୂଜା ପାଖେଇ ଆସିଲାନି। ତ କାଳୀ ପୂଜାର କୋଉମାନେ ଘରକୁ ଯାଉଛ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆମର ତ ଭାଗ୍ୟ ଖରାପ, କଣ କରିବୁ, ଦିୱାଲିରେ ବି ଯାଇପାରିବୁନୁ, ରଥଯାତ୍ରାରେ ବି ଯାଇପାରିଲୁନୁ, କଣ କରିବୁ, ଏ ବର୍ଷ ବି ଯାଇପାରିବୁନୁ, ଆର ବର୍ଷକୁ ଟ୍ରାଏ କରିବୁ। ତ ନିହାତି ଭାବରେ ଆମେ ଯିବୁ। ତ ଆପଣମାନେ ନିହାତି ଭାବରେ ଯୋଉମାନେ ବାହାରେ ରହୁଛନ୍ତି କମେଣ୍ଟ କରିବେ କି କୋଉମାନେ ଯାଉଛନ୍ତି ଘରକୁ। ତ ଆପଣମାନେ ମୋର ତ ରୁମର ଭିଉ ତ ଦେଖିପାରୁଥିବେ, ଏମିତି କିଛି ରହୁଛି। ତ ଚାଲନ୍ତୁ ନେକ୍ସଟ ଭିଡିଓରେ ଦେଖା ହବା। ତ ଭାଇକୁ ନିହାତି ଭାବରେ ସପୋର୍ଟ କରନ୍ତୁ। ଅମିତ ଭାଇ ନୂଆ ନୂଆ ଭିଡିଓ ଆଣିବ। ତ ଚାଲନ୍ତୁ ନେକ୍ସଟ ଭିଡିଓରେ ଦେଖା ହବା। ଜୟ ଜଗନ୍ନାଥ। ଏମିତି ନୂଆ ନୂଆ ଭିଡିଓ ମୁଁ ଆଣିବି ଆଉ ପୋଷ୍ଟ ବି କରିବି। ତ ଚାଲନ୍ତୁ, ଜୟ ଜଗନ୍ନାଥ। ନେକ୍ସଟ ଭିଡିଓରେ ଦେଖା ହବା। ଭାଇକୁ ନିହାତି ଭାବରେ ସପୋର୍ଟ କରନ୍ତୁ। ଅଲ୍ ଦ ବେଷ୍ଟ।